ସମସ୍ତେ ଭାବୁଥିବ ये ଶାଢ଼ୀ କେଉଁଠି ପାଇଲା, ରହିଯାଅ ମୁଁ ଆଗକୁ କହୁଛି କେଉଁଠି ପାଇଲି ବୋଲି ଶାଢ଼ୀ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସବିତା ମୁର୍ମୁ ଆଉ ଆଜିର ମିନି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ମା ଆଉ ମୁଁ ରେଡ଼ି ହେଇକି ବାହାରି ଯାଇଥିଲୁ। ତାପରେ କାକାଙ୍କର ଗାଡ଼ି ଆମେ ପାଇଲୁ। କାକାଙ୍କର ଗାଡ଼ିରେ ବସିକି ଆମେ ପହଞ୍ଚି ଯାଇଥିଲୁ ଆମର ଲୋକେସନ୍କୁ। ପହଞ୍ଚି ସାରିକି ଏଇଟା କେଉଁ ଲୋକେସନ୍ଟା ମୋତେ କମେଣ୍ଟରେ ନିହାତି ଜଣାଇବ। ତାପରେ ଆମେ ଏଇଠି ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ବହଡ଼ଦା ବଜାର ଆଉ ଏଇଟା ଭଲ ଶାଢ଼ୀ ଦୋକାନଟା। ଏଠି ସବୁକିଛି ମିଳେ, ପିସ୍ ମିଳେ, ଶାଢ଼ୀ ମିଳେ, ବ୍ଲାଙ୍କେଟ୍ ମିଳେ, ସବୁକିଛି। ତାପରେ ଆମେ ଶାଢ଼ୀ ବାଛୁଥିଲୁ। ଶାଢ଼ୀ ଦେଖିକି ମୋର ମୁଣ୍ଡ ବିନ୍ଧିଲା। ମାଆକୁ ଗୋଟେ ଶାଢ଼ୀ ପସନ୍ଦ ଆସିଲା ଆଉ ଏଠି କନା ବି ଏମିତି ବାହାର କରିଛନ୍ତି। ତାପରେ ଆମେ ପଳେଇ ଆସିଥିଲୁ ଚପଲ ଦୋକାନକୁ। ତାପରେ ମୁଁ କିଛି ଚପଲ ବାଛିଲି। କେଉଁ ଚପଲଟା ନେଲି ମୁଁ ତୁମକୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ତାପରେ ଆମେ ବସ୍ଷ୍ଟାଣ୍ଡକୁ ପଳେଇ ଆସିକି ଅଟୋରେ ବସି ଯାଇଥିଲୁ। ରହୁଛି ଜୟ ଜଗନ୍ନାଥ।